ସତରେ ଆଜି ବହୁତ ମନେ ପଡେ ସେ ପିଲାଦିନ, ସେ ସ୍କୁଲ, ସେ ସାଙ୍ଗସାଥି, ସେ ଅଭୁଲା ସ୍ମୃତି। ସତ, କେତେ ଭଲ ଥିଲା ସେ ଦିନ। ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ଆମେ ଭାବୁଥିଲେ ଆମେ କେବେ ବଡ ହେବା, କିନ୍ତୁ ଏବେ କାଶ ସେ ପିଲାଦିନ ପୁଣି ଲେଉଟି ଆସନ୍ତୁ ନାହିଁ। ଏମିତି କହିବାର କାରଣ, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସେଇଥିପାଇଁ ଆଜି ମୋ ମନକୁ ଗୋଟେ ଚିନ୍ତା ଆସିଲା, ଭାବିଲେ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହଉଛି, ସତରେ କଣ ଆମେ ସ୍ୱାଧୀନ? ଗୋଟେ ମା 4 ବର୍ଷ ଶିଶୁ ପାଇଁ ନ୍ୟାୟ ମାଗୁଛି ତ ଗୋଟେ ପୁଅ 40 ବର୍ଷ ବୃଦ୍ଧା ପାଇଁ ନ୍ୟାୟ ମାଗୁଛି। ଛାତ୍ରଛାତ୍ରୀ ତାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ମୁଁ ନିଜେ ଚାଷୀର ଗୋଟେ କୃଷକର ଝିଅ। ମୋ ବାପାଙ୍କ ଆଖିର ଲୁହକୁ ମୁଁ ଦେଖିଛି। ଗୋଟେ କୃଷକ ଆଖିରେ ଲୁହ। ସତରେ କଣ ଆମେ ସ୍ୱାଧୀନ? ଭାବିବେ ଥରେ।